ମାଇ ଡିଅର ଷ୍ଟୁଡେଣ୍ଟ, କାମଦେବ ସାଧନା ପବ୍ଲିକ ସ୍କୁଲର ଏହି ଅନଲାଇନ୍ କ୍ଲାସେସ୍କୁ ତୁମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ହିନ୍ଦୀର ଏ ଅକ୍ଷର ଲେଖା ଶିଖିଥିଲେ, ଆଜି ଆମେ ହିନ୍ଦୀର ଅଇ ଅକ୍ଷର ଲେଖା ଶିଖିବା। ପିଲାମାନେ ମୁଁ ଯେପରି ଲେଖୁଛି ସେହିପରି ଭାବେ ଲକ୍ଷ୍ୟ କରି ଲେଖିବା। ପ୍ରଥମେ ଏକ ସିଧାଗାର ଟାଣିବା, ତାପରେ ଏକ ପଙ୍କାଗାର, ତାପରେ ଇଂରେଜୀ ଅକ୍ଷର ଥିବା ଜେ ଅକ୍ଷର ପରି ଏକ ପଙ୍କୁଲି ବାଡ଼ି ତା ପାଖରେ ଲେଖିବା। ତାପରେ ତା ଉପରେ ଏକ ସିଧାଘର ଟାଣିବା। ସିଧାଘର ଟାଣି ସାରିଲା ପରେ ତାପରେ ଶୋଇଲା ଭଳି ଏକ ବଙ୍କୁଲି ବାଡ଼ି ଟାଣିବା। ପିଲାମାନେ ଏ ଆମର ହେଇଯିବ ହିନ୍ଦୀର ଅଇ। ଏହିପରି ଭାବରେ ତୁମେମାନେ ହିନ୍ଦୀର ଅଇ ଅକ୍ଷର ପ୍ରାକ୍ଟିସ୍ କରିବ। ଧନ୍ୟବାଦ।